ଜୟ ମା ମଙ୍ଗଳା। ଆଜି ଆମ ଘରେ ମା ମଙ୍ଗଳାଙ୍କ ପୂଜା। ସମସ୍ତଙ୍କ ଘରେ ପ୍ରାୟ ଜାଗାରେ ମା ମଙ୍ଗଳାଙ୍କ ପୂଜା ହୁଏ, କିନ୍ତୁ ଆମ ଘରେ ଟିକେ ଏଇ ଭାବରେ ହୁଏ। ଆମ ଘରେ ମାଆଙ୍କୁ ଯେଉଁ ପୂଜା ହୁଏ, ଆମେ ମାଆଙ୍କୁ ଘର ଭିତରେ ହିଁ ବସାଉ ଆଉ ମାଆଙ୍କ ମୁଖା ପୂଜା ହୁଏ। କିନ୍ତୁ ଆମର ଏମିତି ଏଇ ରକମ ସଜା ହୁଏ, ଯେମିତି ମା ଦେଖିବେ ଆପଣ ଗୋଡ଼ ହାତ ଲମ୍ବେଇକି ପୁରା ବସିଛନ୍ତି। ଆଉ ଆମର ନାଲି ମୁଖା ପୂଜା ହୁଏ ସବୁବେଳ ପାଇଁ। ଆଉ ସକାଳ ପ୍ରଥମ ଦିନ ଆମର 3 ଦିନ ଧରିକି ମଙ୍ଗଳା ଓଷାରେ ଚଣ୍ଡୀ ପାଠ ହୁଏ। ପ୍ରଥମ ଦିନ ଚଣ୍ଡୀର ପ୍ରଥମ ଅଧ୍ୟାୟରେ ପାଠ ହୁଏ, ଆଉ ଦ୍ୱିତୀୟ ଦିନ ଚଣ୍ଡୀର ମଧ୍ୟମ ଚରିତ୍ର, ତୃତୀୟ ଦିନ ଚଣ୍ଡୀର ଉତ୍ତମ ଚରିତ୍ର ହେଇକି ତାପରେ ଆମର ସାରାଦିନ ଯେମିତି ମା ମଙ୍ଗଳାଙ୍କ ସାରା ମାସ ଯେମିତି ମାଆଙ୍କର ପୂଜା ହୁଏ ପାଞ୍ଚ ପାଳି, ସେମିତି ବି ଆମର ପୂଜା ହୁଏ। ତ ମାଆଙ୍କର କୃପା ସବୁବେଳେ ପାଇଁ ନ କହିଲେ ବି, ମାନେ ଯେତେ କହିବ ବି ସେ ସବୁବେଳେ ପାଇଁ ଅସରନ୍ତି। କାରଣ ମୁଁ ଯେତିକି ଅନୁଭବ କରିଛି ମୋ ଜୀବନରେ, ଯେତେ ବଡ଼ ବିପଦ ଆସୁନା କାହିଁକି, ଯଦି ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥିବ, ତାହେଲେ ସେ ବିପଦରୁ ଆପଣ ନିଶ୍ଚିନ୍ତ ଓହରିଯିବେ। ମା ହେଉଛନ୍ତି ପରମ ଦୟାଳୁ, ପରମ କୃପାଳୁ। ଆଉ ଆମ ଘରେ ଚଣ୍ଡୀ ପାଠ ଯେଉଁ ହଏ, ଚଣ୍ଡୀର ଯେଉଁ ହୋମ କୁଣ୍ଡ ବି, ଯଜ୍ଞ କୁଣ୍ଡ ବି ତିଆରି ହେଇଛି, ଆପଣ ଦେଖିପାରୁଥିବେ। ଆଉ ସକାଳ ସନ୍ଧ୍ୟା ସବୁବେଳେ ପାଇଁ ଷୋଡ଼ଶ ଉପଚାରରେ ପୂଜା ହୁଏ। ଆଉ ଏବେ ଆପଣ ଦେଖୁଛନ୍ତି, ଧର ଚଣ୍ଡୀପାଠ ଯେଉଁ ହେଉଛି, ପ୍ରଥମ ଦିନର ଯେଉଁ ମାଆଙ୍କର ହୋମ ଚାଲିଛି। ଆଉ ଚଣ୍ଡୀପାଠର ଟୋଟାଲି ହେଉଛି ଆପଣଙ୍କର 800 ଶ୍ଳୋକ। ଗୀତାରେ ଯେମିତି ହେଉଛି ଆପଣଙ୍କର 800 ଶ୍ଳୋକ, ଚଣ୍ଡୀରେ ହେଉଛି ସେମିତି 800 ଶ୍ଳୋକ। ଆହୁତି ସେଇ ହିସାବରେ ଆମର ଦିଆଯାଏ। ଆଉ ତାପରେ ମାଆଙ୍କର ଯେଉଁ ନାଲି ମୁଖା, ସବୁ ଜାଗାରେ ପ୍ରାୟ ଦେଖିଥିବେ ଆପଣଙ୍କର ହଳଦିଆ ମୁଖା ପୂଜା ହୁଏ, କେଉଁ କେଉଁ ଜାଗାରେ କଳା ମୁଖା ବି ପୂଜା ହୁଏ। ଆମର କିନ୍ତୁ ମାଆଙ୍କର ନାଲି ମୁଖା ପୂଜା ଯାଏ। ଆଉ ମାଆଙ୍କର ମଙ୍ଗଳାଙ୍କର ନାଁ ସମସ୍ତେ ମା ମଙ୍ଗଳା ବୋଲି ଜାଣୁଛନ୍ତି। ମଙ୍ଗଳାଙ୍କର ନାଁ କାହିଁକି ମଙ୍ଗଳା ହେଲା, ଅନ୍ୟ କାହିଁ କିଛି ହେଲାନି? କାରଣ ଯିଏ ସମଗ୍ର ଜଗତକୁ ମଙ୍ଗଳ କରନ୍ତି, ମଙ୍ଗଳ କଲ୍ୟାଣ କରନ୍ତି, ସେହି ନାଗି ହିଁ ତାଙ୍କ ନାଁ ମା ମଙ୍ଗଳା ହେଲା। ଆଉ ଦୟାମୟୀଙ୍କର କୃପା ବହୁତ। ଆମ ଘରେ ଯେଉଁ ଇଷ୍ଟ ଦେବୀ ହେଉଛନ୍ତି ମା। ଆଉ ଆମ ଘରେ ସବୁବେଳ ପାଇଁ ମାଆଙ୍କୁ ହିଁ ମାନୁ। ଦ୍ୱିତୀୟ ମାଆଙ୍କ ଛଡ଼ା ଆମେ କାହାକୁ ହିଁ ମାନୁନା, କାରଣ ମା ହିଁ ହେଉଛନ୍ତି ଆମ ପାଇଁ ସବୁକିଛି। ତାରି ପାଇଁ ଆମେ ଯାହା ବି କିଛି ଆଜି ମୁଁ ଅଛି, ଆମ ଘରେ ଯାହା ବି କିଛି ଅଛି, ସବୁକିଛି ମାଆଙ୍କ ଦୟାରେ, ମାଆଙ୍କ କୃପାରେ ଅଛି। ଆଉ ଯଦି ଆପଣ ବି ମାଆଙ୍କ ଭକ୍ତ ହେଇଥିବେ, କମେଣ୍ଟରେ ନିଶ୍ଚିନ୍ତ ମା ମଙ୍ଗଳା ଲେଖିବେ। ଏବେ ଆମର ପୂର୍ଣ୍ଣ ଆଳତୀ ହେଉଛି। ତୃତୀୟ ଦିନରେ ଏଇଟା ପୂର୍ଣ୍ଣ ଆଳତୀ। ଲାଷ୍ଟ ଦିନ ଚଣ୍ଡୀ ଯେତେବେଳେ ବଢ଼ିଯାଏ, ପୂର୍ଣ୍ଣ ଆଳତୀ ହେଉଛି। ପୂର୍ଣ୍ଣ ଆଳତୀରେ ମାଆଙ୍କୁ ଦର୍ଶନ କରନ୍ତୁ ଆଉ କମେଣ୍ଟରେ ଜୟ ମା ମଙ୍ଗଳା ଲେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ।